ସାଧାରଣତନ୍ତ୍ର ଦିବସ ବା 26 ଜାନୁଆରୀ ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଶୁଭେଚ୍ଛା ଜଣାଇବା ସହିତ ମୁଁ ମୋର ଭାଷଣ ଆରମ୍ଭ କରୁଛି। ବହୁ ବର୍ଷ ଧରି ଆମ ଦେଶ ବିଦେଶ ଶାସନାଧୀନ ରହିଥିଲା, କିନ୍ତୁ ଏହାପରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ଲାଭ କଲା। ଆମ ଦେଶର ଏହି ଶାସନ ଖସଡ଼ା ତିଆରି ହେଲା, ଯାହାକି 1950 ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନକୁ ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଗଲା। ଏହା ହେଉଛି ଭାରତର ଗର୍ବ ଓ ଗୌରବ। ଏହି ଦିନରେ ସ୍କୁଲ, କଲେଜ ଓ ସରକାରୀ ଅନୁଷ୍ଠାନରେ ପତାକା ଉତ୍ତୋଳନ କରାଯାଇଥାଏ, ତା ସହିତ ଆମର ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଏ। ଆମେ ଜାଣୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ତେଣୁ ସବୁ ଭାରତୀୟଙ୍କ ଲକ୍ଷ୍ୟ ଏକ ହେବା ଆବଶ୍ୟକ। ଗୋଟିଏ ଦେଶ ଜନନୀର କୋଟି କୋଟି ସନ୍ତାନ ସମସ୍ତେ ଏକତାବଦ୍ଧ ହୋଇ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ବଦ୍ଧପରିକର ହେବା ଉଚିତ। ସମସ୍ତେ ଏହି ଆଦର୍ଶରେ ଅନୁପ୍ରାଣିତ ହେବା ହିଁ ଏହି ଗଣତନ୍ତ୍ର ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦିନ ହେଉଛି ଆମ ପାଇଁ ଏକ ଗୌରବର ଦିନ। ଆମ ଦେଶର ଯେଉଁ ସମ୍ବିଧାନ ପ୍ରଣୟନ କରାଗଲା, ତାର ପ୍ରଣେତା ହେଉଛନ୍ତି ଡକ୍ଟର ବିଆର୍ ଆମ୍ବେଦକର। ସେ ସାରା ବିଦ୍ୱାନ ଓ ବୀର ଦକ୍ଷ ପୁଲିସମାନଙ୍କୁ ଏହି ଦିନରେ ପୁରସ୍କୃତ କରାଯାଏ। ଏହା ଏକ ଗର୍ବ ଓ ଗୌରବର ଦିବସ। ଏହି ଦିନ ଆମେ ଶପଥ ନେବା ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ କରିବା। ଏହି ଦିନ ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ରାଜଧାନୀ ଭୁବନେଶ୍ୱରରେ ଜଳ ସ୍ଥଳ ବାୟୁସେନା ପକ୍ଷରୁ ମାର୍ଚ୍ଚ ଫାଷ୍ଟ କରାଯାଇଥାଏ। ଆଜି ଆମେ ହାତକୁ ହାତ ମିଳାଇ ଶପଥ ନେବା ଯେପରିକି ଆମ ଦେଶରୁ ଦୁର୍ନୀତି, ବେକାରୀ ଓ ସନ୍ତ୍ରାସବାଦକୁ ହଟାଇ ଦେବା, ଶତ୍ରୁମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାକୁ ପଣ କରିବା, ପାପୀମାନଙ୍କର ବିନାଶ ମଧ୍ୟ କରିବା। ଜାନୁଆରୀ 26 ତାରିଖ ଦିନ ଦେଶର ଜାତି ପକ୍ଷେ ମହାନ ଦିବସ। ଏହି ପବିତ୍ର ଦିବସ ଅବସରରେ ଦେଶବାସୀ ଜାତୀୟ ପତାକା ତଳେ ଓ ଦେଶ ଜାତିର ଉନ୍ନତି ପାଇଁ ଶପଥ ନେବା। ସ୍ୱାଧୀନତା ଲାଭ ପରେ ଦେଶକୁ ଅନେକ ଶତ୍ରୁ ଆକ୍ରମଣ କରିଛନ୍ତି, ବିଶ୍ୱାସରେ ବିଷ ମଧ୍ୟ ଦେଇଛନ୍ତି। ଅତୀତରେ ଦେଶ ନାନା ସଙ୍କଟରେ ସମ୍ମୁଖୀନ ହୋଇଛି, ତେଣୁ ଏହି ଦିନ ଦେଶର ପ୍ରଗତି, ଜନସାଧାରଣଙ୍କର ଉନ୍ନତି ପାଇଁ ସମୀକ୍ଷା କରିବାକୁ ଏହି ଦିବସ ସୁଯୋଗ ଦିଏ। ଦେଶର ବିଭିନ୍ନ ସ୍ତରରେ ଦୁର୍ନୀତି ଦେଖାଦେଇଛି, ଦରଦାମ ବୃଦ୍ଧି ହେବାରେ ଲାଗିଛି, ତେଣୁ ପ୍ରତ୍ୟେକ ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ଆଗେଇ ଆସିବେ, ସେହିଦିନ ହିଁ ଗଣତନ୍ତ୍ର ଦିବସର ସଫଳ ହେବ। ଏହି ସାଧାରଣତନ୍ତ୍ର ଦିବସଟି ଆମ ଦେଶ ବା ଜାତିର ମହତ୍ତ୍ୱ, ଯେଉଁଥିରେ ଆମେ ସମସ୍ତେ ବନ୍ଧା ହୋଇ ରହିଛୁ। ଏହି ଦିବସରେ ଆମ ଦେଶ ଓ ଜାତିର ସମ୍ମାନ ରକ୍ଷା କରିବା ଉଚିତ, ତେଣୁ ଆଜି ଆମେ ସମସ୍ତେ ଏକସ୍ୱରରେ ଶପଥ ନେବା, ଆମେ ଏକତ୍ରିତ ହୋଇ ଆମ ଦେଶରେ ଥିବା ସମସ୍ତ ଅସୁବିଧାକୁ ଦୂର କରିବା, ତାହେଲେ ଯାଇ ଆମେ ଶାନ୍ତିରେ ରହିପାରିବା। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ବନ୍ଧୁଗଣ ଆପଣମାନଙ୍କୁ ଏହି ଭାଷଣଟି ଭଲ ଲାଗିଥିବ। ରହୁଛି, ନମସ୍କାର।